ସ୍କୁଲରେ ସରସ୍ୱତୀ ପୂଜା ହବ, ସେଇଥିପାଇଁ ପିଲାମାନେ ଦେଖନ୍ତୁ କିପରି ଦୁଇଟି ସାଇକେଲରେ ଗୋଟିଏ ଖଟକୁ ଲୋଡ୍ କରିଛନ୍ତି ଆଉ ତାକୁ ପୁରା ରାସ୍ତା କଭର କରିକି ଆଣୁଛନ୍ତି। ଇଏ କଥା ଯେତେବେଳେ ସେଠାକାର ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଲେ ସେତେବେଳେ ପିଲାମାନଙ୍କୁ ପଚାରୁଛନ୍ତି ଯେ ତୁମେ କାହାକୁ କହିକି ଯାଇଥିଲ ସ୍କୁଲ ବାହାରକୁ ବା ଏମିତି ବିପଦପୂର୍ଣ୍ଣ ଭାବରେ ଖଟ କାହିଁକି ଆଣୁଛ। ସେଇ ପିଲାମାନେ କ'ଣ ଉତ୍ତର ଦେଉଛନ୍ତି ଆପଣମାନେ ଶୁଣନ୍ତୁ। ହଁ, ଏଇଟା ନେବା ପାଇଁ କିଏ କହିଲା? ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ। ସେଇଟା ଆମେମାନେ ସାର୍ମାନଙ୍କୁ ଇଏ କରିଥିଲେ। କ'ଣ କରିଥିଲେ? କନଭିନ୍ସ କରିଥିଲେ ସାର୍। ବି ତୁମକୁ କେହି ମନା କଲେନି? ମନା କରୁଥିଲେ, ତାପରେ ଆମେ ଏତେ କନଭିନ୍ସ କଲା ପରେ କହିଲା ହଉ ଦେଖିକି ଯିବୁ। ଦେଖିକି ଯିବୁ? ତୁମେ ସାର୍ଙ୍କ କଥାକୁ କାହିଁକି ଅବାଧ୍ୟ ହେଇକି ଆସିଲ? ତୁମ ଗାଡ଼ି ଆଣି ଜାଣିନି, ତୁମେ ତ ଆସୁଛ ସ୍କୁଲକୁ ପାଠ ପଢ଼ିବା ପାଇଁ, ଫଟୋ କାହିଁକି ଆସୁଛ? ରାସ୍ତାରେ ଦୁର୍ଘଟଣା ହେଲେ ବାବା କିଏ ବୁଝିବ? ବିପଦ ସଙ୍କଳ ଅବସ୍ଥା ତୁମେ ନେଉନ କି? ପୁରା ରାସ୍ତା ଜାମ୍ ହେଇଯାଉଛି। ତୁମ ସ୍କୁଲର ଜଣେ ଯଦି ସେମିତି ହେବ ଜଣେ ଗାର୍ଡିଆନ୍ ରହିବେ, ଜଣେ ତୁମ ଜଣେ ସାର୍ ରହିଥାନ୍ତେ। ତୁମ ସ୍କୁଲରେ ପିଅନ୍ କେତେ ଜଣ ଅଛନ୍ତି? ପିଅନ୍ ମାନେ କ'ଣ କରୁଛନ୍ତି କି? ଯଦି ବି ହେଲେ ଜଣେ ପିଅନ୍ ରହିବେ, ନାଲି ପତାକାଟା ଧରିବ, ଯେମିତି ଯାହା ହେବା କଥା ହେବ, ଟଲିରେ ନେଇଥାନ୍ତ। ତୁମେ ଦୁଇଟା ସାଇକେଲ କାହିଁକି ନେଉଛ? ତୁମେ ଯାଅ, ଆମେ ଯାଉଛୁ। ଶୁଣିଲେ ପିଲାମାନଙ୍କର କଥା? ସେମାନେ କହୁଛନ୍ତି ଯେ ଆମେ ସାର୍ଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିବା ପରେ ସାର୍ ଆମକୁ ଯିବାକୁ କହିଥିଲେ, ତେଣୁ ଆମେ ଯାଇ ଖଟଟିକୁ ନେଇକି ଆସୁଛୁ। ହେଲେ ସ୍କୁଲର ପାଠପଢ଼ା ସମୟରେ ଏତେ ଜଣ ପିଲା କାହିଁକି ବାହାରକୁ ଗଲେ? ସେ ସମ୍ପର୍କରେ ଯେତେବେଳେ ପ୍ରଧାନ ଶିକ୍ଷକଙ୍କୁ ପଚରାଯାଉଛି, ସିଏ କ'ଣ ଉତ୍ତର ଦେଉଛନ୍ତି ଶୁଣନ୍ତୁ। ସାର୍, ଯେ ପିଲାମାନେ ଯେ ଆମେ ଦେଖିଲୁ ୱିଦାଉଟ୍ ମାଇ ପରମିସନ ଯାଇଛନ୍ତି, ମୁଁ ତାଙ୍କୁ ସେମାନେ ଡେକୋରେସନ କରିବେ କହୁଥିଲେ। ଦିନ 11ଟା ବେଳେ ମୁଁ ଆଦୌ ତାଙ୍କୁ ଯିବା ପାଇଁ କହି ନାହିଁ ସାର୍। ଠିକ୍ ସାର୍, ମୁଁ ଆଦୌ ତାଙ୍କୁ ଯିବା ପାଇଁ କହିନି। ଠିକ୍ ଅଛି ସାର୍, ଟିକେ ଆପଣଙ୍କ ନାମ ପରିଚୟ ସାର୍। ରାଜେନ୍ଦ୍ର କୁମାର ଦତ୍ତ, ହେଡ଼ମାଷ୍ଟର ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ। କିଛି ପିଲା ଆମେ ଦେଖିଲୁ ରାସ୍ତାରେ, ସେମାନେ ୱିଦାଉଟ୍ ମାଇ ପରମିସନ ଯାଇଛନ୍ତି ସ୍କୁଲ ଆୱାର୍ରେ ଯାଇଥିବେ, ମୁଁ ଜାଣିଛି, ମୁଁ ଦେଖୁଛି ଆପଣଙ୍କ ବାଇକ୍ରୁ, କିନ୍ତୁ ଦେ ହାଡ୍ ଗନ୍ ୱିଦାଉଟ୍ ମାଇ ପରମିସନ, ଦେ ହାଡ୍ ନଟ୍ ଟେକନ୍ ଏନି ପରମିସନ ଫ୍ରମ୍ ମି। ଏଥିପାଇଁ ବାସ୍ତବ କିଏ ଦାୟୀ? ସ୍କୁଲର ମୁଖ୍ୟ ଆପଣ। ଶୁଣନ୍ତୁ, ମୁଖ୍ୟ ହେଲେ ବି ମୁଁ ଆଉ କେତେଟା ଇଏ କରିପାରିବି? ସ୍କୁଲର ଷ୍ଟାର୍ଟିଂ ଆୱାର୍, ଇଏ ଆସିଛନ୍ତି ଜଣେ କଣ୍ଟିନ୍ୟୁଏସନ୍ ସାର୍ଟିଫିକେଟ୍ ନେବା ପାଇଁ, ଆଉ ଜଣେ ଗାର୍ଡିଆନ୍ ସାଙ୍ଗରେ ମୁଁ ଏଠି ଅନ୍ୟ ଷ୍ଟାଫ୍ ମାନେ ଅଛନ୍ତି। ଆଜ୍ଞା, ଅନ୍ୟ ଷ୍ଟାଫ୍ ମାନେ ଅଛନ୍ତି, ହଁ ସେମାନେ ଦେଖିଯାଇପାରିବେ। ଗେଟ୍ ବନ୍ଦ ରହିବା କଥା, ଆକ୍ଚୁଆଲି ସେଇଟା ମୋର ଭୁଲ, ସେଇଟା ମୋର ଦାୟିତ୍ୱ ଦେଖିବା କଥା। ଗେଟ୍ ବନ୍ଦ ରୁହେ ଆମର, ଏଇଠି ପେଭର୍ କାମ ଚାଲିଛି, ଲେବର୍ କାମ କରୁଛନ୍ତି, ତାଙ୍କର ବାଁଶ ମେସିନ୍ ଇତ୍ୟାଦି ସବୁ ଜିନିଷ ଆସୁଛି, ତା ଭିତରେ ମୁଁ କେତେଟା ଦେଖିପାରିବି? ସେମାନେ ଯିବା ସେଇଠି ବି ଆପଣ ଦେଖିଛୁ, ସେଠି କାମ କରୁଛନ୍ତି, ତାଙ୍କର ରିକ୍ସା ଆସୁଛି, ତାଙ୍କର ମେସିନ୍ ଆସୁଛି, ଏଇ 10 ମିନିଟ୍ ଆଗରୁ ତାଙ୍କ ଇଟା ବି ଆସୁଛି, ତେଣୁ ଗେଟ୍ ଖୋଲା ରହିବାଟା ଅସ୍ୱାଭାବିକ। ଆମେ ସାର୍ ସେଟା ଅନୁଭବ କରିପାରିଲୁ, କିନ୍ତୁ ସାର୍ ଜଣେ କି ଦୁଇ ଜଣ ପିଲା ନୁହେଁ, 6ରୁ 8। ଆଜ୍ଞା, ମୁଁ ଜାଣିଛି, ମୁଁ ଅଫିସରେ ଥିଲି, ମୁଁ ମୋ କାମରେ ବ୍ୟସ୍ତ ଥିଲି, ମୋତେ ଗାର୍ଡିଆନ୍ ଜଣେ କଣ୍ଟିନ୍ୟୁଏସନ୍ ସାର୍ଟିଫିକେଟ୍ ନେଲେ, ମୋର ଅନ୍ୟାନ୍ୟ କାମ, ଆଉ ଜଣେ ଗାର୍ଡିଆନ୍ ଆସୁଛନ୍ତି ସୁନୀଲ କୁମାର ଦାସ ନାମକ ଜଣେ ଗାର୍ଡିଆନ୍ ସେଠି ଅଭିଭାବକ ଅଛନ୍ତି, ଆପଣ ଦେଖନ୍ତୁ, ଆଉ ତାଙ୍କ ସାଙ୍ଗରେ ମୁଁ ଡିଲ୍ କରୁଛି। ୟା ଭିତରେ ପିଲାମାନେ କହିଲେ ସାର୍ ଡେକୋରେସନ କରିବା, କିନ୍ତୁ ସେମାନେ ଯେ ବାହାରକୁ ଯିବେ ବୋଲି ମୋ ପାଖରୁ ସେମାନେ ପରମିସନ ନେଇ ନା ସାର୍ କହୁଛନ୍ତି। ମଜୁମଦର ସାର୍ ସାର୍, ସାର୍ଙ୍କୁ ମୁଁ ଟିକେ କଥା ହୁଏ, ସେ ଛାଡ଼ିଛନ୍ତି କି ନା, ସାର୍ଙ୍କୁ କହିକି ସେମାନେ ଖଟ ଆଣିତେ ଯାଇଛନ୍ତି କି ନା, କ'ଣ ପାଇଁ ଯାଇଛନ୍ତି ମୁଁ ଜାଣିନି। ଯଦି ବି ଗଲେ ଜଣେ ପିଅନ୍ ଆପାତ ସାଙ୍ଗରେ ଯାଇଥିଲେ, ଆମର ତ 2 ଜଣ ପିଅନ୍, ଜଣେ ଲେଡ଼ିଜ ପିଅନ୍, ଜଣେ ଜେଣ୍ଟସ ପିଅନ୍, ସେ ଜେଣ୍ଟସ ପିଅନ୍ ଯାଇପାରୁଛନ୍ତି। ଜେଣ୍ଟସ ପିଅନ୍ କାଲି ତାଙ୍କ ପୁତ୍ର ମୃତ ହୋଇଛନ୍ତି, ଏ ସାଙ୍ଗେ ସାଙ୍ଗେ ସେ ଶବ ସତ୍କାର କରିକି ଆସୁଛନ୍ତି, ଚାଲନ୍ତୁ ତାଙ୍କର ମାନସିକ ସ୍ଥିତି ଆପଣ ବୁଝିବେ, ପଚାରିବେ। ଏଇଠି ମନୁବାବୁଙ୍କ ପୁଅ, ମନୁବାବୁଙ୍କ ବଡ଼ ପୁଅ କାଲି ମୃତ ହୋଇଛନ୍ତି, ତାଙ୍କ ବୟସ 40 ବର୍ଷ, ତାଙ୍କ ନାତି ଏଇଠି ପଢ଼େ। ସେ ପିଲାମାନଙ୍କର କଥା ଶୁଣିଲେ ଏବଂ ପ୍ରଧାନ ଶିକ୍ଷକଙ୍କ କଥା ମଧ୍ୟ ଶୁଣିଲେ, ତେଣୁ ଏହାର ବିଚାର ଆପଣମାନେ କରିବେ। କାହିଁକି ନା ଆମେ ଯଦି କିଛି କହିଦବୁ ତାହେଲେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ସବୁ କମେଣ୍ଟ ଲେଖିବେ ଆଜିକାଲିକା ଲୋକମାନେ। ଯଦି ଏଇଟା ଠିକ୍ ବୋଲି ଭାବୁଛନ୍ତି ତାହେଲେ ସେମିତି କିଛି କମେଣ୍ଟ ଲେଖିବେ ନାହିଁ, ବରଂ ନିରାକରଣ ସମ୍ପର୍କରେ ଆପଣମାନଙ୍କର ମତ ରଖିବେ। ଏ ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଭେଲରା ଗ୍ରାମରେ ଥିବା ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟର ଦୃଶ୍ୟ। ତେବେ ବିଦ୍ୟାଳୟ, ଛାତ୍ରଛାତ୍ରୀଙ୍କ କାର୍ଯ୍ୟ ଏବଂ ଶିକ୍ଷକମାନଙ୍କ ବିଷୟରେ ଯେତେବେଳେ ନ୍ୟୁଜ୍ ପ୍ରସାରଣ କରାଯାଏ ସେତେବେଳେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର କଥା ଆସେ, ତେଣୁ ଏହି ଦୃଶ୍ୟ ଦେଖିଲେ ଆଉ ସମସ୍ତଙ୍କ କଥା ଶୁଣିଲେ ବିଚାରକ ହେଉଛନ୍ତି ଆପଣମାନେ, ଏହାର ବିଚାର କରିବେ। ତମକୁ ମୁଁ କହିନି, ଯାହା ଡେକୋରେସନ କରିବ ସେଇଠି କର। ବାଇକ୍ ନଉଛନ୍ତି ବର୍ତ୍ତମାନ ଯାତ୍ରା ହେବ, ତାପରେ ୱିଦାଉଟ୍ ମାଇ ପରମିସନ ତମେ କଲ କେମିତି ବାହାର?